ଜ୍ୟୋତିରସନ ଶ୍ରୀଚନ୍ଦନ ଆଇନଜୀବୀ ଭୁବନେଶ୍ୱର ବାର୍ ଆସୋସିଏସନ। ଘଟଣା କଣ କାଲି ଘଟିଲା ଆଗୋଡ଼ ମହାଶୟଙ୍କର? କାଲି ପୁରା ଉତ୍ତରାଖଣ୍ଡରେ ଯୋଉ କସୁନାମ ଫିଲ୍ଡରେ ପୁରା ରାଗିକି ତନ୍ତମ ହେଇ ପଳେଇ ଆସିଲେ। ପ୍ରଥମେ ମୁଁ କହିବି, ଆଜି ଦେଶରେ ଆଇନର ଯେଉଁ ଶବ୍ଦ ବ୍ୟବହାର ହେଉଛି ତାର କୌଣସି ପ୍ରକାରର କାର୍ଯ୍ୟକାରୀ କରାଯାଉନି। ସମାଜରେ ଆଇନ ଭୁଷୁଡ଼ି ପଡ଼ିଛି, ଯାହାଫଳରେ ଗୋଟେ ସାଧାରଣ ଜନତା ସେ ଥାନାକୁ ଗଲେ ମଧ୍ୟ ତାହାକୁ ଥାନାରେ ସୁଚାରୁ ରୂପେ ତାର ଏଫଆଇଆରକୁ ତାର ଅଭିଯୋଗକୁ ଭିତ୍ତି କରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗତକାଲି ଭୁବନେଶ୍ୱର ବାର୍ ଆସୋସିଏସନର ଜଣେ ଆଇନଜୀବୀ ସେ ଉତ୍ତରାରୁ ଫେରୁଥିବା ସମୟରେ ତାକୁ କିଛି ଦୁର୍ବୃତ୍ତ, କିଛି ଅସାମାଜିକ ଲୋକ ବାଟରେ ଓଗାଳି ତାର ଗୋଟିଏ 2 ଚକିଆ ଯାନକୁ ଛଡ଼ାଇ ନେଇ ତାକୁ ମାରବାରି ଯେଉଁଭଳି ଲହୁଲୁହାଣ କରିଛନ୍ତି, ଏ ସଂକ୍ରାନ୍ତରେ ସେହି ଆଇନଜୀବୀ ଜଣକ ନିରୁପାୟ ହୋଇ ସେ ଉତ୍ତରା ଫାଣ୍ଡିରେ ଏକ ଲିଖିତ କୌଶଲ୍ୟା ଫାଣ୍ଡିରେ ଗୋଟେ ଲିଖିତ ଅଭିଯୋଗ ଦେଲା ପରେ ଏ ପର୍ଯ୍ୟନ୍ତ ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆଜି ଆଇନରେ ସମାଜରେ ଆଇନର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଜଣେ ଆଇନଜୀବୀ ପ୍ରତିଦିନ ଜୀବନ ସହିତ ସଂଗ୍ରାମ କରି ପଢ଼ି ସେ ଲୋକଙ୍କୁ ନ୍ୟାୟ